ଆମେ ଚାଲିଲୁ ମିଶି ଚାଲିଲୁ ଆମେ ମାର୍କେଟ ଚାଲିଲୁ। ଆମର ମୁଁ ବହୁତ ଦିନ ହେଲା ସହିଥିଲି ଗୋଟେ ଶନି ମେଳା ମୋ ବଡ ପୁଅ ପାଇଁ, ସେଥିପାଇଁ ମାର୍କେଟ ଚାଲୁ ସାମଗ୍ରୀ କିଣିବା ପାଇଁ। ସାମଗ୍ରୀ କିଣି ଆସିକି ତାପରେ ବାହାରି ଗଲୁ ଶନି ମନ୍ଦିର। ଯେହେତୁ ସବୁ ସାମଗ୍ରୀ କିଣି ଦେଇଥିଲୁ, କଳା ଜାମୁନ ଟା କିଣି ନଥିଲୁ, ସେଥିପାଇଁ ମଝିରେ ରାସ୍ତା ରହିକି ଯାଇକି କଳା ଜାମୁନ ଟା କିଣିକି ନେଇକି ଆସିଲୁ। ତାପରେ ଚାଲିଲୁ ଆମେ ମନ୍ଦିର, ଶନି ମନ୍ଦିର। ମୋ ବଡ ପୁଅ ନାଁରେ ଯେହେତୁ ସହିଥିଲି, ତ ବଡ ପୁଅକୁ ନେଇକି ଆସିଛୁ। ତାକୁ ସାନ ଅପା ଆସିଥିଲେ ଛାଡି ଦେଇ ଗଲେ। ଆମ ବାପ, ମା, ବଡ ପୁଅ ରହିବୁ ଓଷା ସାରିକି ଯିବୁ। ଆମକୁ କହିଥିଲେ, ତାଙ୍କର 3ଟା ମେଳା ଆଜି ନନାଙ୍କର ଥିଲା, ତ ସେଥିପାଇଁ ଆମେ ଲାଷ୍ଟରେ ଆମର 3 ନମ୍ବର ଥିଲା। ହେଲେ ତାଙ୍କ ମେଳା ସରି ନଥିଲା, ଆମେ ଆସିଲୁ। କହିଥିଲେ ସରିଯିବ 8:30 ସୁଦ୍ଧା, ହେଲେ ସରି ନଥିଲା। ତାଙ୍କ ମେଳା ସରିଲା 9:10-ରେ। ତାପରେ ଆମ ମେଳା ଷ୍ଟାର୍ଟ ହେଲା। ତ ସେଥିପାଇଁ ଆମେ ତ 3 ଜଣ ବସିବୁ, ଭିଡିଓ କେହି ବନେଇ ପାରିବେନି। ମୁଁ ଟିକେ ଭିଡିଓ ପ୍ୟାରା, ସେଥିପାଇଁ ଆମେ ତାଙ୍କ ମେଳା ହବା ଅନୁସାରେ ମୁଁ ଠାକୁରଙ୍କର ଟିକେ ଭିଡିଓ କରିଦେଇଥିଲି। ସେଠି ବି ମନା ଭିଡିଓ କରିବା, ହେଲେ ମୁଁ ଟିକେ ଲୁଚିକି କରିଦେଇଥିଲି। ଦେଖନ୍ତୁ ପୁଅ ପଛପଟରେ ମୁଁ ମୋବାଇଲ ଟା ରଖିକି ଟିକେ କରିଛି। ଆଉ ଯେହେତୁ ଶନିଙ୍କର ମେଳା ମୁଁ କେବେ କରିନଥିଲି, ଫାଷ୍ଟ ଟାଇମ ପାଇଁ କରୁଛି। ମୁଁ ସହିଥିଲି ବହୁତ ଦିନ ତଳେ, ମୋ ସାନ ପୁଅ ହୋଇ ନଥିଲା। ସେବେ ସହିଥିଲି, କରିବି ବୋଲିକି ସୁଯୋଗ ଆସିଲା। ଏବେ ଶ୍ରାବଣ ମାସ ଚାଲିଛି, ବିନା ଆମିଷରେ ମାସଟି ସାରା ମାନେ ଆଇଁଷ ଖାଇବାକୁ ପଡିବନି। ମୁଁ ତ ଟୋଟାଲି, ମୋ ପୁଅ ମୁଁ ଟୋଟାଲି ନନଭେଜ ଖାଉନୁ। ତ ସେଥିପାଇଁ ମା କହିଲେ ଯେ ଏବେ କରିଦେ ସୁଯୋଗ ଅଛି। ତ ମୋ ନନାଙ୍କୁ ପଚାରି ଯାଇକି ପୂର୍ବ ଦିନ ପଚାରିକି ତମେ ଆମେ ଓଷାଟି ଆରମ୍ଭ କରିଥିଲୁ। ସେଠି ଆଳତି ବି ହେଲା, ଆମେ ସବୁ ଦେଖିଲୁ। ବାକି ଠାକୁରଙ୍କୁ ସୁମରି ଆସିଥିଲୁ। ଏଇଟା ପ୍ରଥମ ପାଳି। ଆଉ ଆମ ପୂଜା ଆରମ୍ଭ ହବା ପାଇଁ ନନା କହିଲେ ସବୁ ସାମଗ୍ରୀ ତମେ କାଢି ଦିଅ, ସାଇଜ କର। ଆଉ ଜଣଙ୍କର ଗାଡି ପୂଜା ଟିକେ ଥିଲା, ସେତିକିବେଳେ ସେ ଗାଡି ପୂଜା କରିବାକୁ ଚାଲିଗଲେ ନନା। ତ ଆମେ ଟିକେ ଏଇଠି ବସିକି ବାପ ପୁଅ ମା ଟିକେ ଠାକୁରଙ୍କ ସହିତ ଭିଡିଓ ବନେଇଦେଲୁ। ମୋ ପୁଅ ଏଠି ଧ୍ୟାନରେ ଟିକେ ଠାକୁରଙ୍କୁ ଡାକୁଥିଲା। ତ ମୁଁ ସେଇଟା ଟିକେ ଭିଡିଓ କରୁଥିଲି। ଯେହେତୁ ନନା ନଥିଲେ, ମୁଁ ଟିକେ ଭିଡିଓ କଲି। ସାମଗ୍ରୀ ସବୁ କିଣିକି ଆଣିଥିଲୁ, ନନା ଆସିଗଲେ। ମୁଁ ସବୁ ଗୋଟି ଗୋଟି କରି ମତେ ନନା କହିଲେ, ମୁଁ ସାମଗ୍ରୀ ସଜାଡିଲି। ତା ବାପା ମାନେ ଆଙ୍ଗୁଠି ପିନ୍ଧିକି ଯୋଉ ବରଡି କରନ୍ତି ଯୋଉଟା, ସେଟା ସେ କଲେ। ତାପରେ ଆମ ପୂଜା ଶେଷ ହେଲା। ହେଲା ପରେ ଆମେ ଘରକୁ ପଳେଇ ଆସିଲୁ। ରାତି 11:15 ହେଇଗଲା।